প্রিয় সিংহ রাশির ব্যক্তিবিশেষ 2026 মସିହା ଜୁଲାଇ ମାସଟି ଆପଣଙ୍କ ପାଇଁ କେମିତି କଟିବ ବିସ୍ତୃତ ରାଶିଫଳ ଖୁବ୍ ସଂକ୍ଷିପ୍ତ। ତେବେ ଏଇ ଯେ ରାଶିଫଳ ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ବିଚାର କରି ଗୋଟେ ସାଧାରଣ ଗ୍ରହ ଗୋଚର ଆଧାରିତ ଇଏ ଗୋଟେ বিশ্লেষণ। ତେବେ ବ୍ୟକ୍ତିଗତ ଜନ୍ମକୁଣ୍ଡଳୀ ଅନୁସାରେ ଆପଣଙ୍କର ଫଳ ହୁଏତ ଭିନ୍ନ ହେଇପାରେ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ ଆଜିର ଏଇ ଯେ ରାଶିଫଳ, ଏ ରାଶିଫଳରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିବା ବା ବିଚାର କରିବା, ଆଲୋଚନା କରିବା। ଆପଣଙ୍କର କ୍ୟାରିୟର, ଆପଣଙ୍କର ଚାକିରି, ଆପଣଙ୍କର ବ୍ୟବସାୟ, ଧନ ବା ଆର୍ଥିକ ସ୍ଥିତି, ଆପଣଙ୍କର ବିବାହ, ପ୍ରେମ ପ୍ରସଙ୍ଗ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର, ଦାମ୍ପତ୍ୟ ଜୀବନ, ଆପଣଙ୍କର ଏ ମାସରେ ଶୁଭ ତାରିଖ ଗୁଡ଼ିକ, ଏ ମାସରେ ଅଶୁଭ ତାରିଖ ଗୁଡ଼ିକ ଏବଂ ଆପଣଙ୍କର ଏଇ ଯେ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ତା ଦେହରେ ପଏଣ୍ଟ ବାହାର କରିବା କେଉଁ ବାବଦରେ ଆପଣ କେତେ ପଏଣ୍ଟ ପାଉଛନ୍ତି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଧନ କ୍ଷେତ୍ରରେ, ପ୍ରେମ, ବିବାହ ପ୍ରସଙ୍ଗରେ, ସ୍ୱାସ୍ଥ୍ୟ, ଶିକ୍ଷା, ଏହିସବୁ ବାବଦରେ ଯାହା ଆମେ ଆଲୋଚନା କରିବା ତାର ପଏଣ୍ଟ ମଧ୍ୟ ଦେଖିବା। ତେବେ ଆସନ୍ତୁ ଆଉ ବିଳମ୍ବ ନ କରି ଆମେ କଥାବସ୍ତୁ ଉପରକୁ ଆସିବା, ରାଶିଫଳ ଭବିଷ୍ୟବାଣୀ ଉପରକୁ ଆସିବା। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ ସବୁଠୁ ସଠିକ ଏବଂ ନିର୍ଭୁଲ ଭାବରେ ମୁଁ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିଛି। ଯଦି ମୋର ଭବିଷ୍ୟବାଣୀ ମାସିକ ରାଶିଫଳ ବା ମାସିକ ଭବିଷ୍ୟବାଣୀ ଯଦି ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ପ୍ରତିକ୍ରିୟା ଜଣାଇବେ ଏବଂ ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ପୂର୍ଣ୍ଣ ହୋଇପାରୁଥିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଜାଣିବା ସିଂହ ରାଶିର କ୍ୟାରିୟର ଏବଂ ଚାକିରି। ଜୁଲାଇ ମାସରେ କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ମୂଲ୍ୟାଙ୍କନ ହେଇପାରେ। ଯଦି ଚାକିରି ଆଶାୟୀ ପ୍ରାର୍ଥୀମାନେ ନୂତନ ଚାକିରି ବୃତ୍ତି ଖୋଜୁଛନ୍ତି, ତାହେଲେ ଏ ମାସର ଶେଷ ଭାଗରେ ଆପଣଙ୍କୁ ଶୁଭ ଫଳ ମିଳିପାରେ। ନୂତନ ଚାକିରି ବୃତ୍ତି ପାଇଁ ଗୋଟେ ଭଲ ସୁଯୋଗ ବା ସନ୍ଧାନ ଆପଣଙ୍କୁ ମିଳିପାରେ। ଏ ମାସରେ ଯେଉଁ ଚାକିରିଆ ବ୍ୟକ୍ତିମାନେ ରହିଛନ୍ତି, ଆପଣଙ୍କର ଏ ମାସରେ ବେତନ ବୃଦ୍ଧି ହେବାର ସମ୍ଭାବନା ରହିଛି, ପଦୋନ୍ନତି ହେବାର ସମ୍ଭାବନା ରହିଛି, ଉଚ୍ଚ ଅଧିକାରୀମାନଙ୍କର ପ୍ରଶଂସାର ପାତ୍ର ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରୁଛନ୍ତି। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ନୂଆ ସୁଯୋଗ, ନୂଆ ନୂଆ ଗ୍ରାହକ ଆପଣଙ୍କର ଆସିବାର ସମ୍ଭାବନା ରହିଛି। ସରକାରୀ କିମ୍ବା ବଡ଼ ସଂସ୍ଥା ସହିତ କାମ କରୁଥିଲେ ଲାଭର ସମ୍ଭାବନା ଅଧିକ ଏ ମାସରେ ଦେଖାଯାଉଛି। ତେବେ ଅନାବଶ୍ୟକ ବିପଦପୂର୍ଣ୍ଣ ନିବେଶରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ପୁଞ୍ଜି ନିବେଶ କରିବା ଆଗରୁ ଆପଣ ଟିକେ ଭାବିଚିନ୍ତି ପୁଞ୍ଜି ନିବେଶ କରନ୍ତୁ। ପୁଞ୍ଜି ନିବେଶ ପାଇଁ ଏ ମାସଟି ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ଆପଣଙ୍କର ଆର୍ଥିକ ସ୍ଥିତିକୁ ଯଦି ବିଚାର କରିବା, ଆୟ ପ୍ରାୟତଃ ସ୍ଥିର ରହିବ। ଏ ମାସରେ ଆକସ୍ମିକ ଏମିତି କିଛି ଅଧିକ ଆୟ ହେଇଯିବାର ସମ୍ଭାବନା ଦେଖାଯାଉନାହିଁ। ତେବେ ଆୟ ଆପଣଙ୍କର ସ୍ଥିର ରହିବ। ଦୀର୍ଘ ଦିନ ଧରି ଆପଣଙ୍କର ଅଟକି ରହିଥିବା ଯେଉଁ ଧନ ବା ଅର୍ଥ ଏ ମାସରେ ଆପଣଙ୍କ ହାତକୁ ଆସିପାରେ। ଘର କିମ୍ବା ପରିବାର ପାଇଁ ଆପଣଙ୍କର କିଛି ଖର୍ଚ୍ଚର ପରିମାଣ ମଧ୍ୟ ବଢ଼ିଯାଇପାରେ। ଧନ ସଞ୍ଚୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ଧନ ଖର୍ଚ୍ଚ ଠାରୁ ନିଜକୁ ରକ୍ଷା କରନ୍ତୁ। ଯଦି ଦାମ୍ପତ୍ୟ ଜୀବନ ବିଚାରକୁ ନେବା, ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ଭଲ ରହିବ। ଅବିବାହିତ ପୁତ୍ରକନ୍ୟାମାନଙ୍କ ପାଇଁ ନୂତନ
ବିବାହ ପ୍ରସ୍ତାବର ଭଲ ସନ୍ଧାନ ଆସିପାରେ। ପ୍ରେମ ପ୍ରସଙ୍ଗରେ ଭବିଷ୍ୟତକୁ ନେଇ ସକାରାତ୍ମକ ଆଲୋଚନା ଆପଣଙ୍କ ମଧ୍ୟରେ ହେଇପାରେ। ଶିକ୍ଷାର୍ଥୀମାନେ ଏ ମାସରେ ଶିକ୍ଷା ପ୍ରତି ନୂଆ ନୂଆ ପାଠ ପଢ଼ିବା ପ୍ରତି ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ। ଉଚ୍ଚ ଶିକ୍ଷା ପାଇଁ ଭଲ ସୁଯୋଗ ସୃଷ୍ଟି ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ନୂଆ କୌଶଳ ବା ପ୍ରଶିକ୍ଷଣ ବିଦ୍ୟାରେ ଏ ମାସରେ ଆପଣ ଅନେକ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି। ସ୍ୱାସ୍ଥ୍ୟ କଥା ଯଦି ବିଚାରକୁ ନେବା, ସାଧାରଣତଃ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁଥିଲେ ମଧ୍ୟ କ୍ଳାନ୍ତି, ଦୁର୍ବଳତା, ଆଖି ସମସ୍ୟା, ପିଠି ବେଦନା ବା ପିଠି ଜନିତ ସମସ୍ୟା, ଏହାକୁ ଅବହେଳା କରନ୍ତୁ ନାହିଁ। ଯଦି ଏମିତି ସମସ୍ୟା ଦେଖୁଛନ୍ତି ତୁରନ୍ତ ଅଭିଜ୍ଞ ଚିକିତ୍ସକଙ୍କର ପରାମର୍ଶ ନିଅନ୍ତୁ। ନିୟମିତ ବ୍ୟାୟାମ ଆପଣଙ୍କ ପାଇଁ ଉପକାରୀ। ପାରିବାରିକ ଗୃହସ୍ଥ ଜୀବନର କଥା ଯଦି ବିଚାରକୁ ନେବା, ପରିବାରରେ ସମ୍ମାନ ଏବଂ ସହଯୋଗ ବୃଦ୍ଧି ପାଇବ। ସନ୍ତାନମାନଙ୍କ ପକ୍ଷରୁ ଶୁଭ ଖବର ଆପଣଙ୍କୁ ମିଳିବ। ଘରେ କୌଣସି ଶୁଭ କାର୍ଯ୍ୟ ଆପଣ କରିପାରନ୍ତି। ଯଦି ଯାତ୍ରା ଦୂରଯାତ୍ରା କରିବାର ରହିଛି ତାହେଲେ ଦୂରଯାତ୍ରା କାର୍ଯ୍ୟ ସମ୍ବନ୍ଧୀୟ ଯେଉଁ ଯାତ୍ରା ରହିଛି ତାହା ଆପଣ ସଫଳ ହୋଇପାରିବେ। ଧାର୍ମିକ ଯାତ୍ରାର ମଧ୍ୟ ସମ୍ଭାବନା ଅଧିକ ରହିଛି। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, এই যে জুলাই মাস ଆପଣଙ୍କ ପାଇଁ ସମ୍ମାନ, କ୍ୟାରିୟରରେ ଉନ୍ନତି, ପରିବାରରେ ସୁଖର ମାସ ହେଇପାରେ। ଆର୍ଥିକ ସ୍ଥିତି ସାଧାରଣ ରହିବ, କିନ୍ତୁ ଖର୍ଚ୍ଚରେ ସନ୍ତୁଳନ ରଖିବା ନିହାତି ଜରୁରୀ। ତେବେ ଯଦି ଆମେ ପଏଣ୍ଟ ଦେଖିବା, କ୍ୟାରିୟର କ୍ଷେତ୍ରରେ ଆପଣ 5ରୁ 5 ପଏଣ୍ଟ ପାଉଛନ୍ତି। ଆର୍ଥିକ ଦିଗ ପାଇଁ ବା ଧନ ସମ୍ବନ୍ଧୀୟ କଥା ପାଇଁ ଆପଣ 5ରୁ 4 ପଏଣ୍ଟ ପାଉଛନ୍ତି। ବିବାହ ଏବଂ ପ୍ରେମ ପ୍ରସଙ୍ଗରେ ଆପଣ 5ରୁ 4 ପଏଣ୍ଟ ପାଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ 5ରୁ 4 ପଏଣ୍ଟ ପାଉଛନ୍ତି। ଶୁଭ ତାରିଖ ମୁଁ କହୁଛି, ନୋଟ୍ କରନ୍ତୁ। ଶୁଭ ତାରିଖ ଏ ମାସର ହେଉଛି 1/11/1927। 1/11/1927 এই ତାରିଖ ଗୁଡ଼ିକରେ ଆପଣ ଯେକୌଣସି ଶୁଭ କର୍ମ କରିବେ ଶୁଭ ଫଳ ପ୍ରାପ୍ତ ହେବେ। ସତର୍କ ରହିବାର ତାରିଖ ହେଉଛି ଆପଣଙ୍କ ପାଇଁ 5/14/22। 5/14/22 ତାରିଖରେ ଆପଣ ଟିକେ ସତର୍କ ରୁହନ୍ତୁ। ନିଜେ ସତର୍କ ରହିବା ସହିତ କୌଣସି ମହତ୍ୱପୂର୍ଣ୍ଣ କାମକୁ ଯଦି ଆପଣ ଏଡ଼େଇ ଯାଇପାରୁଛନ୍ତି ଏଡ଼େଇ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତେବେ ପ୍ରତିକାର ଏ ମାସରେ ଯଦି ଆପଣ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରବିବାର ଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ରବିବାର ଆପଣ ଗହମ କିମ୍ବା ଗୁଡ଼ ଆପଣ କୌଣସି ଦରିଦ୍ର ଲୋକକୁ ଦାନ ଦେଇପାରନ୍ତି। ଅହଙ୍କାର ଏବଂ କ୍ରୋଧ, ବାଣୀ ଉପରେ ସଂଯମତା ଆଚରଣ କରନ୍ତୁ। ଏହା ଆପଣଙ୍କୁ ନିଶ୍ଚିତ ମଙ୍ଗଳକାରୀ ହେବ। ପ୍ରିୟ ସିଂହ ରାଶି ବ୍ୟକ୍ତିବିଶେଷ, ଏଇ ଥିଲା ଆମର ଜୁଲାଇ 2026ର ମାସିକ ରାଶିଫଳ ସମ୍ପର୍କରେ ତଥ୍ୟ। ଆଜିର ଏହି ଉପସ୍ଥାପନଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ଆଜି ତ ସମୟ ହେଇଯାଇଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।